ଗ୍ରାମ ସର୍ଦାପୁର ଭବାନୀପାଟଣା ସଦର ମହକୁମା ଠାରୁ ମାତ୍ର 6 କିଲୋମିଟର ଦୂରରେ ନର୍ଲା ଯିବା ରାସ୍ତାରେ ଅବସ୍ଥିତ। ଏ ଗାଁରେ ମୁଖ୍ୟ ଫସଲ ହେଉଛି ଧାନ। ଖରିଫ ଋତୁରେ ଧାନ ଫସଲ ସହିତ ମକା ଫସଲ ମଧ୍ୟ କିଛି ପରିମାଣରେ ହୁଏ। ତା ଛଡ଼ା ରବି ଋତୁରେ ନିଆରା ପନିପରିବା କୋବି ଠାରୁ ଆରମ୍ଭ କରି ବନ୍ଧାକୋବି, ଟମାଟୋ, ବାଇଗଣ ଇତ୍ୟାଦି ପ୍ରଚୁର ପରିମାଣରେ ଚାଷ କରାଯାଏ। ଆଜ୍ଞା ନମସ୍କାର। नमस्कार आज्ञा। ଆପଣ ପରିଚୟ ଟିକେ ଦେବେ। मोर ना है वीरेंद्र साहू, मोर गाँ है सरदापुर, ब्लॉक भवानीपाटना। आज्ञा କାଣା କାଣା ଆପଣ ଗାଁରେ ଚାଷ କରୁଛନ୍? इटा कोबी लगेछु आज्ञा, तापर पातल घटा आरु भेंडी, बुरबुटी सब पनीपरिया लगेछु ना आज्ञा। मका भी लगेछु। କେତେ ଏକର ପାଖାପାଖି ଆପଣ ଚାଷ କରୁଛନ୍? ଏଇଟା 5 एकड़ आज्ञा। 5 ଏକର। ଧାନ ଫାନ धान भी करूछु आज्ञा। ଧାନଟା ଖରିଫରେ କରୁଛନ୍ କି ରବିନେ କରୁଛନ୍? खरीफ ने भी करूछु और रबी ने भी करूछु आज्ञा। ई वर्ष का इटा खरीफ होईची, खरा दिनटा खरीफ ना। ହଁ ରବିରେ ହେଇଛି। ରବି ନେଇ হয় ଆଜ୍ଞା। କେନାଲ ପାଣି ଛାଡ଼ିଛି ଏଥର। ହଁ କେନାଲ ପାଣି ଛାଡ଼ିଛି। ଯେନ୍ କେନ୍ ମଞ୍ଜି ପ୍ରାୟ ଆଣୁଛନ୍ କେନୁ, ମାନେ ଆପଣ ମଞ୍ଜିଟା କେନୁ ଆଣୁଛନ୍? ଘିନି ହଁ ଘିନିକିନା ଯେନ୍ ଆଣୁଛନ୍? ଆମେ ଭବାନୀପାଟଣାରୁ ଆଣୁଛୁ ଆଜ୍ଞା। ଭବାନୀପାଟଣାରୁ ଆଣୁଛନ୍। ଆପଣଙ୍କର ଗଛର ଗ୍ରୋଥ୍ ଭଲ ହେବାର କାରଣ କାଣା ସବୁ? କାଣା କାଣା ଖତ ସାର ଦଉଛନ୍? ହଁ ଆଜ୍ଞା, ଏବେ ଦେହାତ କମ୍ପାନୀର ଗୋଟେ ଆମକେ ଟାଟର ବୋଲିକରି ଜିଙ୍କ୍ ଗୋଟେ ଦେଇଛନ୍, ସେଟା ଟିକେ ଭଲ କାମ ଦଉଛି ଆଜ୍ଞା। ଠିକ୍ ଅଛି। ଆଉ ଅନ୍ୟ କେନ୍ ଫସଲରେ ଦେଇଛନ୍ କି? ହଁ ଆର ଅନ୍ୟ ପାତଲ ଘଟା ନେ ସବୁ ଚାଷ ନେ ଦେଇଛୁ ଆଜ୍ଞା। ଧାନରେ ବି ଦେଇଥିନୁ, ଭଲ ବାହାରଲା ଯେ ଏବେ ପନିପରିବା ଧାନରେ ତ ଆପଣ ଗାଁରେ ଡେମୋ ଫେମୋ ସବୁ ଦିଆ ହେଇଥିଲା। ହଁ ହଁ ଡେମୋ ଦିଆଯାଇଥିଲା ଆଜ୍ଞା। ସେଟା ଦେଖିକରି ଏକା ଆମେ ଏଇଟା କୋବି ନେ ମନେ ବି ଦେନୁ। କେତେ କାଣା ମାନେ ଖର୍ଚ୍ଚଟା ଅଧିକା ବଢ଼ୁଛେ କି ଖର୍ଚ୍ଚଟା କମୁଛେ? ନାଇଁ ଆଜ୍ଞା, ଏଇଟା ଗୋଟେ ଥର ଦି ଦେଲାକେ ତ ହେତେ କଲା ଅଛି, ଆମେ ଖତ ଖୁଟା ନେଇ ଦେବା କମୁଛି ଟିକେ। କମୁଛେ। হয় হয় হয়। ତ ଆଗକେ କାଣା ଆଶା କରୁଛନ୍ କି ଆପଣଙ୍କର ଫସଲରେ ଆଉ କାଣା ଏକ୍ସଟ୍ରା ଇନକମ୍ ବାହାରିବା କି ନାଇଁ ବାହାରେ ନା? ଏମିତି ମାନେ ସମାନ ରହିବା କି ଅଧିକା ଇନକମ୍ ଆପଣଙ୍କର ବାହାରିବା? ଅଧିକ ହେବା ବାକି ଲାଗୁଛି ଆଜ୍ଞା। ଅଧିକା ହେବା। হয়। ଆଉ ଧାନରଟା କେନ୍ ହାଇବ୍ରିଡ୍ ଲଗାଉଛନ୍ କି ରିସର୍ଚ୍ଚ ଧାନ ଲଗାଉଛନ୍? ଧାନରଟା ହାଇବ୍ରିଡ୍ ବି ଲଗାଉଛୁ ଆଜ୍ଞା, ରିସର୍ଚ୍ଚ ବି ଲଗାଉଛୁ। ଧାନରେ ଏଇଥର ପକେଇଛନ୍ ପରେ? ହଁ ଧାନରେ ଏଥର ପକାନୁ, ଧାନରେ ପକେଇ ସାରିଲା ପରେ ଆମେ ଜାନୁଆରୀ କୋବି ମନକେ ପକାନୁ ଆଜ୍ଞା। ଷ୍ଟାର୍ଟର୍କେ ଷ୍ଟାର୍ଟର୍କେ। হয়।